ଆଜିର ସକାଳଟି ଗରମା ଗରମ ଚାହାରୁ ହିଁ ଆରମ୍ଭ ହୋଇଥିଲା। ଆପଣମାନେ ଭାବୁଥିବେ ମୁଁ ଚାହା ପିଏ ନାହିଁ, ମୁଁ ମୋ ଜୀବନରେ ବହୁତ ରେୟାର କଣ୍ଡିସନରେ ହିଁ ଚାହା ପିଏ। ତ ଏଇ ଚାହାଟା ବାପାଙ୍କ ପାଇଁ ଥିଲା। ତାପରେ ମୁଁ ଆସିକି ଗୋଟେ ଲିଷ୍ଟ ବନେଇଥିଲି ଖୁଦୁରୁକୁଣୀ ଫିଷ୍ଟ ପାଇଁ। ତ ସକାଳର ବ୍ରେକଫାଷ୍ଟରେ ସେମିତି କିଛି ନଥିଲା, ଛତୁଆ ଟିକେ ଖାଇଦେଇକି ଭାତ ବସେଇ ଦେଇଥିଲି। ତା ଭିତରେ ମା କହିଲେ ଟିକେ ଚାହା ପିଇବା ପାଇଁ, ତ ମାଆଙ୍କ ପାଇଁ ଆଉ ଥରେ ଚାହା ହେଲା। ତ ୟା ଭିତରେ ମା ମାଛ ମାନେ ବନେଇକିନା ନେଇ ଆସିଥିଲେ। ତ ମୁଁ ଲୁଣ ହଳଦୀ ଗୋଳେଇ ଦେଲି, ମାଛ ଭାଜିବା ପାଇଁ ବସିଗଲି। ତ ମାଛ ଭାଜୁଛି, କଡ଼ା କରିକି ମାଛ ଆମର ସବୁ ଭଜା ଚାଲିଛି। ମଝିରେ ମଝିରେ ମାଛ ଭାଜୁଥିବା ସମୟରେ ମୁଁ ଏପଟେ ଭାତ ହେଇଯାଇଥିଲା, ତ ଭାତ ଗାଳିବା ପାଇଁ ରେଡ଼ି ହେଇଗଲି। ଭାତ ଗାଳୁଛି। ତ ଭାତ ଗାଳି ସାରିଲା ପରେ ପୁଣି ମାଛ ଭାଜିବାକୁ ପ୍ରସ୍ତୁତ ହେଇଗଲି। ତ ଆଜି ମାଛ ଦୁଇ ପ୍ରକାର ଆସିଥିଲା, ଗୋଟେ ଚୁନା ମାଛ ଆସିଥିଲା ଆଉ ଗୋଟେ ବଡ଼ ଭାକୁର ମାଛ ଆସିଥିଲା। ତ ଏମିତି ମାଛ ଭାଜିଦେଲି କମ୍ପ୍ଲିଟଲି, ସବୁ ଭଜାଭଜି ଆମର ସରିଗଲା। ତାପରେ ମୁଁ ଲଞ୍ଚ କରି ନେଇଥିଲି, କିନ୍ତୁ ମୁଁ ନନଭେଜ୍ ଖାଏନି, ଭେଜ୍ ଖାଏ। ତ ସେଟା ଏଠି ମୁଁ ଦେଖିବା ପାଇଁ ଭୁଲି ଯାଇଛି ଆପଣମାନଙ୍କୁ ମୋର ଆଜି କ'ଣ ଆଇଟମ୍ ହେଇଥିଲା। ଫିର୍ ବି ମୁଁ କହିଦେଉଛି। ତ ମୋ ପାଇଁ ହେଇଥିଲା ଭାତ, ଡାଲି, କୁନ୍ଦୁରୁ ଆଳୁ ଭଜା ଆଉ ମଞ୍ଜାର କ'ଣ ତାଟିଆ ବସା। ତ ଏଇଆ ହେଇଥିଲା। ବାପା ସ୍ନାକ୍ସ ଆଇଟମ୍ ଆଣିଥିଲେ, ବରା, ପିଆଜି ଆଉ ଆଳୁଦମ୍। ତ ତାକୁ ଖାଇକି ଛାତ ଉପରକୁ ଟିକେ ଏକା ବୁଲିବା ପାଇଁ ପଳେଇ ଆସିଥିଲି। ଏଠି ଆମ ବୁଗୁ ସହିତ ମୁଁ ଟିକେ ଖେଳୁଛି, ତା ସହିତ ଟିକେ ଲାଗୁଛି। ସେ ବହୁତ ଦୁଷ୍ଟ ହେଇଯାଇଥିଲା, ଶାନ୍ତ ହେଇକି ଏବେ ଶୋଇଛି। ତ ତା ସହିତ ମୁଁ ଟିକେ ଲାଗୁଥିଲି, ତାକୁ ଟିକେ ଗେଲ କରୁଥିଲି। ତାପରେ କ'ଣ ଏଜ୍ ୟୁଜୁଆଲ୍ ରାତ୍ରିର ଭୋଜନ ପାଇଁ ରୁଟି ପ୍ରସ୍ତୁତ ହେଲା। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଲାଇଟରଟି ଗ୍ୟାସରେ ଲଗେଇ ଦେଇଛି, ତାପରେ ତାୱା ବସେଇ ଦେଇଛି। ତାପରେ ଆମର ଚକିପଟା ବେଲନା ବାଡ଼ି ନେଇ ଆସିଛି, ଅଟା ଗୋଲା କରିବା ଆରମ୍ଭ କରିଦେଇଛି। ଅଟା ଗୋଲା ଆରମ୍ଭ କଲା ପରେ ରୁଟି ବେଲା ଆରମ୍ଭ ହେଇଗଲା। ଦେନ୍ ରୁଟି ତାୱା ଉପରେ ପକେଇଦେଲି। ତ ତାୱା ଉପରେ କିଛି ସମୟ ଏପଟ ସେପଟ କଲା ପରେ ଆମର ରୁଟିଟି କମ୍ପ୍ଲିଟ୍ ହେଇଗଲା। ତ ଏଇ ପ୍ରକାର ସବୁତକ ରୁଟି ମୁଁ ପ୍ରସ୍ତୁତ କରିନେଲି, ପୁରା ଫୁଲା ଫୁଲା ରୁଟି। ତାପରେ ତାକୁ ହଟକେସରେ ରଖିନେଲି। ତ ସମସ୍ତେ ଆମର ଏଠି ନନଭେଜ୍ ଖାଇଛନ୍ତି। ଆଜି ରାତିରେ ବି ସେଇ ମାଛ ତରକାରୀ ହେରିକା ନା ହେଇଥିଲା, ସମସ୍ତେ ନନଭେଜ୍ ଖାଇଲେ। ମୁଁ ଆମର କ'ଣ କଲି ନା କ୍ଷୀରରେ ହର୍ଲିକ୍ସ ଟିକେ ଗୋଳେଇଦେଲି, ରୁଟି 2 ଖଣ୍ଡ ପକେଇଦେଲି, ଖାଇଦେଲି। ମୋତେ ଖାଲି କ୍ଷୀର ପସନ୍ଦ ନାହିଁ। ତ ଏମିତି ଥିଲା ରାତ୍ରି ଭୋଜନ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।